କିନ୍ତୁ ଯେତେବେଳେ ମା ଗର୍ଭରେ ଗର୍ଭସ୍ଥ ହୋଇଥାଉ, ସଂସାର ଅନୁଷ୍ଠାନ ପଢ଼ିଥାଉ, ସେତେବେଳେ ଆମେ ଗୋଟିଏ କପଟିଆ ମାଟେ ଜନ୍ମ ହେସି। କପଟିଆ ମା କିଏ? ନରସିଂହ ସାଗର କହୁଛନ୍, ମାତା ଖାଙ୍କେ ପୁତ୍ର ଯେ ଭଣ୍ଡାରୀ କାଖେ ଜାତି ଅଛି ଖୋଲି, ପୁତ୍ରକୁ ହୋଇଛି ଅଠର ବର୍ଷ, ମାତା ଜନ୍ମି ଅଛି ଅଠର ବରଷ, ମାତା ଜନ୍ମି ଅଛି କାଲି। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ ଭୀ ବୃନ୍ଦାବନ ବିହାରୀ ରାମ ଲେଖି ଜୟ କିନ୍ତୁ ଶାସ୍ତ୍ରକାର ମାନେ ପ୍ରମାଣ ଦେଇଛନ୍ ଯେ ମା ଗର୍ଭରେ ଜନ୍ମ ହେବାର ପୂର୍ବରୁ ଆମେ ଜନ୍ମ ହୋଇସାରିଛୁ। କେଉଁ ଜନ୍ମ ହୋଇଛୁ? ଏତେ ଉପନିଷଦ ପ୍ରଥମ ମନ୍ତ୍ର ପ୍ରମାଣ କରିବ, ପୁରୁଷେ ହବା ଅୟମା ଆଦିତ ଗର୍ଭବତୀ ଯଦେତ ଦ୍ରେତଃ ଯଦେତ ସର୍ବେଭ୍ୟୋ ଭିଷ୍ଟେଜଃ ସମ୍ଭୂତ ମାତ୍ମାନ୍ୟବାତ୍ମନନ୍ତ ବିଭତି ଯଦ୍ୟତା ଛିଞ୍ଚ ତଥ୍ୟେ ନନ୍ଦ ନଜତି ତଦସ୍ୟ ପ୍ରଥମ ଜନ୍ମ। ମା ଗର୍ଭରେ ସଞ୍ଚାର ହେବା ପୂର୍ବରୁ ଆମେ ସମସ୍ତେ ଜନ୍ମ ହୋଇଛୁ। କେନୁ? ଶାସ୍ତ୍ରକାର ପ୍ରମାଣ ହେଉଛନ୍, ପୁରୁଷେ ହବା ଅୟମା ଆଦିତ ଆରମ୍ଭରୁ ପିତାଙ୍କର ଶରୀରରେ ବ୍ରହ୍ମ ରୂପରେ ଆମେ ଜନ୍ମ ହୋଇଛୁ। ଏତେରି ଉପନିଷଦ ପ୍ରଥମ ମନ୍ତ୍ର, ଯେତେବେଳେ ସେଇ ପିତାଙ୍କର ମା ଗର୍ଭରେ ସଂଯୋଗ ହୋଇଥାଏ, ଦ୍ୱିତୀୟ ମନ୍ତ୍ର ପ୍ରମାଣ କଲି ସା ଭାବୟତୀ ଭାବୈତବ୍ୟା ଭବତୀ ସ୍ତଂ ସ୍ତ୍ରୀ ଗର୍ଭ ବିପତୀ ସୁ ଅଗ୍ର ଏବ କୁମାର ଜନ୍ମନ ଅଗ୍ର ଅଭିଭାବୟତୀ ସଜତ କୁମାର ଜନ୍ମନ ଅଗ୍ର ଅଭିଭାବତ୍ୟାକ୍ରମା ତଦ୍ଭାବତୈଷା ଲୋକାନ୍ ସନ୍ତତ୍ୟା ସନ୍ତତି ହିମେ ଲୋକାନ୍ ତଦସ୍ୟ ଦ୍ୱିତୀୟ ଜନ୍ମ। ମାର ଗର୍ଭରେ ଆମର ଦ୍ୱିତୀୟ ଜନ୍ମ ହେବ। ଯେତେବେଳେ ମାର ଗର୍ଭରୁ ସଂସାର ପୃଷ୍ଠକୁ ପଦାର୍ପଣ କଲା, ସେଇଠାରେ ନରସିଂହ ସାଗର ପ୍ରମାଣିତ କଲେ, ଆହା ମାତା ମାୟା ପ୍ରକୃତି ଯେ ପୁତ୍ର ଗୋଟେ ଜୀବ ଆହାରେ ସର୍ବଦା ସେ କରିଥାଇ ଭାବ ମିଥ୍ୟା ସେ ପ୍ରକୃତି ରୂପକ ମାଟି ଯେତେବେଳେ ଜନ୍ମ ହୁଏ, ସେତେବେଳେ ଏ ସଂସାର ମୁହଁରେ ପଡ଼ି ଆମେ ସେ ମା ଗର୍ଭ ଜ୍ଞାନକୁ ଭୁଲିଥାଉ। ତେଣୁ ସେଇ